କୁକୁଡ଼ାର ନାଦ ସହିତ ନସିମା ପ୍ରତିଦିନ ସକାଳେ ଶୀଘ୍ର ଉଠିଯାଏ। ସ୍କୁଲ ବାହାରିବା ପୂର୍ବରୁ ତାକୁ ତାର ସବୁ ସାଙ୍ଗଙ୍କ ସହିତ ଦେଖା କରିବାର ବି ଥାଏ। କଣ ଆପଣ ଭାବି ପାରୁଛନ୍ତି, ବଡ଼ି ସକାଳୁ ଦେଖା କରୁଥିବାର ନସିମାର ଏଇ ସାଙ୍ଗମାନେ କିଏ? ଚାଲନ୍ତୁ ଆମେ ବି ସେମାନଙ୍କ ସହିତ ଭେଟ କରିବା। ନସିମାର ସର୍ବପ୍ରଥମ ଓ ସବୁଠୁ ଗେହ୍ଲା ସାଙ୍ଗ ହେଉଛି ଗୋଟିଏ ବିଲେଇ। ଗାଧୋଇ ସଫା ସୁତୁରା ହୋଇ ବାହାରିବା ପରେ ନସିମା ଆଗ ଘର ବାହାରେ ଥୁଆ ହୋଇଥିବା ଗିନାରେ କ୍ଷୀର ଢାଳେ, ଯାହାକୁ ଗୋଟେ ମାଟିଆ ରଙ୍ଗର ବିଲେଇ ଆସି ଖୁବ ମଜାରେ ପିଏ। ଏଇ ବିଲେଇ ନସିମାର ପୋଷା ନୁହେଁ କି ତା ଘରେ ବି ରହୁନି, କିନ୍ତୁ ସବୁଦିନ ସକାଳୁ ନିୟମିତ ଭାବେ ଆସି କ୍ଷୀର ଗିନାଟିକୁ ସଫା କରିଯାଏ। ବିଲେଇକୁ କ୍ଷୀର ଦେଇ ନସିମା ବଗିଚା ଆଡକୁ ଯାଏ, ସେଠି କିଛି ଦାନା ପକେଇ ଦିଏ, ଯାହାକୁ ପାରା ଓ ଅନ୍ୟ ଚଢେଇ ମାନେ ଆସି ଖାଆନ୍ତି। ସେମାନଙ୍କ ଦାନା ପାଣି ପୁରା କରିବା ପାଇଁ ଗେରୁଆ ରଙ୍ଗର ବେଲାରେ ପିଇବା ପାଣି ରଖେ। ପକ୍ଷୀଙ୍କର କିଚିର ମିଚିର ଶବ୍ଦ ସତେ ଯେମିତି ବଗିଚାକୁ ପୁରା ଜୀବିତ କରିଦିଏ। ନସିମାର ବାପା ଜଣେ ପଶୁପାଳକ। ତାଙ୍କ ଗାଁରେ ଅଧିକାଂଶ ଲୋକ ଜୀବନ ଜୀବିକା ପାଇଁ ପଶୁ ଉପରେ ହିଁ ନିର୍ଭର କରିଥାନ୍ତି। ନସିମାର ବଗିଚାକୁ ଲାଗି ଗୋଟେ ଗୁହାଳ ରହିଛି, ଯେଉଁଠି କିଛି ଗାଈ, ବାଛୁରୀ ଆଉ ଛେଳି ବନ୍ଧା ହୋଇ ରହିଛନ୍ତି। ନସିମା ପ୍ରତିଦିନ ସକାଳେ ବାଲ୍ଟିରେ ପାଣି ନେଇ ଏହି ପଶୁମାନଙ୍କୁ ଗାଧୋଇ ଦେଇ ଆସେ। ଏହାପରେ ସେମାନଙ୍କ ସାମ୍ନାରେ ଚାରା ପକେଇ ଦେଇ ଆସେ। ସବୁଠାରୁ ଛୋଟ ବାଛୁରୀ ଛୁଆ ଯାହାର ନାଁ ନସିମା ଗୁଲାବ ରଖିଥିଲା, ସେ ତାର ସବୁଠାରୁ ମନ ପସନ୍ଦର ବାଛୁରୀ। ନସିମା ତାକୁ ଗେଲାରେ ଆଉଁସି ଦିଏ ଆଉ କୁଣ୍ଡେଇ ବି ପକାଏ। ପ୍ରତିଦିନ ସକାଳୁ ଘର ପାଖରେ ରହୁଥିବା ଛେଳି ଚରାଳି ନିଜ ଛେଳି ଗୋଠକୁ ନେଇ ଚରାଇବାକୁ ଯାଏ। ଚରାଳିର କୁକୁର ବି ତା ସାଙ୍ଗରେ ଯାଏ, ଯିଏକି ଖେଳକୁଦ ଡିଆ ଡେଇଁ କରି ଚରାଳିର ମନୋରଞ୍ଜନ କରିଥାଏ। କେବେ ସେ ତାର ପାଦକୁ ଚାଟି ଦିଏ ତ ଆଉ କେବେ ତାର ଗୋଡ଼ ଉପରେ ନାକ ରଗାଡ଼ି ଦିଏ। ଚରାଳିର ପଛେ ପଛେ ଆସୁଥିବା ଦେଖାଯାଏ ଅମୁ, ଯିଏ ନିଜ ଗଦ ପିଠିରେ ମାଲ ବୋଝେଇ କରି ପାଖ ବଜାରରେ ବିକ୍ରି କରିବାକୁ ଯାଏ। ଆଜି ଅମୁ ଟିକେ ଚିନ୍ତିତ ଦେଖାଯାଉଛି, ଗଦ ପିଠିରେ ଜିନିଷ ବି ଦେଖାଯାଉନି। ଯେତେବେଳେ ସେ ନସିମା ପାଖକୁ ଆସିଲା, ସେତେବେଳେ ନସିମା ଦେଖିଲା ଯେ ତା ଗଧ ଗୋଡ଼ରେ ପଟି ବନ୍ଧା ହେଇଛି। ଆରେ ଅମ୍ମୁ, ଗଧର କଣ ହେଇଛି? ନସିମା ଦିଦି, ଆ ଗୋଡ଼ରେ ମାଡ଼ ହୋଇଯାଇଛି। ବେଶୀ ଗଭୀର ଘା ନାହିଁ, କିନ୍ତୁ ଅଧିକ ବଢିବା ଆଗରୁ ପଶୁ ଡାକ୍ତରଖାନା ନେଇ ଯିବାକୁ ପଡିବ। ନସିମାର ଆଖପାଖରେ କେତେ ଗୁଡିଏ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କ ବିନା ଜୀବନର ଚକ କେମିତି ଚାଲିବ? ବିଲେଇ ଆଉ ପକ୍ଷୀମାନଙ୍କ ସହିତ ତାର ଭଲ ବନ୍ଧୁତା ରହିଛି। ସେମାନେ ଏହା ପାଖକୁ ଦାନା ପାଣି ପାଇବା ପାଇଁ ଆସନ୍ତି, କିନ୍ତୁ ଗାଈ, ଛେଳି ଏବଂ ଅନ୍ୟ ପଶୁ ଯେଉଁମାନଙ୍କ ପାଳନ ପୋଷଣ ନସିମା ଆଉ ଅନ୍ୟ ଗାଁ ଲୋକମାନେ କରନ୍ତି, ତା ଉପରେ ଗାଁ ବାଲାଙ୍କର ପେଟ ପାଟଣା ନିର୍ଭର କରେ। ପିଲାମାନେ ଲୋକ କାହିଁକି ଜୀବଜନ୍ତୁ ପାଳନ୍ତି? ବିଭିନ୍ନ କାରଣ ଯୋଗୁଁ। ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଆଉ ମାଂସ ପାଇଁ, ମହୁମାଛି ମଧୁ ସଂଗ୍ରହ କରିବା ପାଇଁ, ଗଧ ବୋଝ ଉଠାଇବା ପାଇଁ, ବଳଦ ହଳ ଚଳାଇବା ପାଇଁ, ଘୋଡ଼ା ଗାଡ଼ି ବା ଟାଙ୍ଗା ଟାଣିବା ପାଇଁ, କୁକୁର ବା ବିଲେଇ ପୋଷା ରଖିବା ପାଇଁ। ପିଲାମାନେ, ଆମ ଆଖପାଖରେ ଏମିତି ବିଭିନ୍ନ ଜୀବଜନ୍ତୁ ରହିଛନ୍ତି ଯେଉଁଗୁଡ଼ିକୁ ଆମେ ନିଜ ଇଚ୍ଛା ଅନୁଯାୟୀ ଘର କିମ୍ବା ଘରର ଆଖପାଖରେ ରହିବାକୁ ଦେଉନାହୁଁ। ପିମ୍ପୁଡ଼ି, ଅସରପା, ବୁଢ଼ିଆଣି, ମୂଷା ଆଦି ଜୀବ ଏହାର ଉଦାହରଣ। ନସିମା ଘରେ ପଶିବା ସମୟରେ କାନ୍ଥ ଉପରେ ଗୋଟିଏ ଝିଟିପିଟି ଦେଖି ଡରିଗଲା। ତାର ପାଟି ଶୁଣି ଜେଜେମା ବାହାରକୁ ଦୌଡ଼ି ଆସିଲେ ଆଉ ନସିମାକୁ ବୁଝେଇଲେ, ଝିଟିପିଟିରୁ ଡରିବା ଦରକାର ନାହିଁ ନସିମା, ପ୍ରକୃତିରେ ପ୍ରତ୍ୟେକ ଜୀବର ସ୍ଥାନ ଅଛି, ଏହି ଝିଟିପିଟି ଅନେକ ପୋକଜୋକଙ୍କୁ ଖାଏ। ଭୟଙ୍କର ଦେଖାଯାଉଥିବା ସାପ ସାପୁଆର ଜୀବିକାର ସାଧନ ଅଟେ। କେଞ୍ଚୁଆ ମାଟିର ଉର୍ବରତାକୁ ବୃଦ୍ଧି କରେ, କିନ୍ତୁ ହଁ, କିଛି ଜୀବ ଆମକୁ ହାନି ବି ପହଞ୍ଚାଇ ପାରନ୍ତି। ମଶା କାମୁଡ଼ିଲେ ଆମକୁ ରୋଗ ହୁଏ, ଏଥିପାଇଁ ଏମାନଙ୍କୁ ନିଜ ଆଖପାଖରୁ ବଢ଼ିବାକୁ ଦେବା ଉଚିତ ନୁହେଁ,
କିଛି ଜୀବ ଅଳିଆ ଆବର୍ଜନାରେ ରହନ୍ତି ଆଉ ରୋଗ ବ୍ୟାପିବାର କାରଣ ହୋଇଥାନ୍ତି। ଏମାନଙ୍କୁ ସାବଧାନର ସହିତ ଛୁଇଁବା ଉଚିତ। ଛୁଇଁବା ପରେ ଭଲ ଭାବରେ ହାତ ଧୋଇବା ଉଚିତ। କୌଣସି ପଶୁକୁ ହାନି ପହଞ୍ଚାଇବା କିମ୍ବା ହଇରାଣ କରିବା ଉଚିତ ନୁହେଁ। ତୁମ ଦୁହିଁଙ୍କ ସୁରକ୍ଷା ନିମନ୍ତେ ଏହା ଖୁବ୍ ଜରୁରୀ। ଆଜ୍ଞା ଜେଜେମା, ମୁଁ ଏହିସବୁ କଥାର ଧ୍ୟାନ ରଖିବି। ପିଲାମାନେ, ଆଜି ନସୀମା ସହିତ ତୁମେମାନେ ବି ବହୁତ କିଛି ଶିଖିଲ। ମନୁଷ୍ୟ ଆଉ ଜୀବ ବହୁତ କିଛି କଥା ପାଇଁ ପରସ୍ପର ଉପରେ ନିର୍ଭରଶୀଳ। ମନୁଷ୍ୟ ନିଜର ଅଲଗା ଅଲଗା ଆବଶ୍ୟକତା ପୂରଣ କରିବା ପାଇଁ ଘରେ ବିଭିନ୍ନ ଜୀବଜନ୍ତୁଙ୍କୁ ପାଳନ କରିଥାଏ। ଜୀବଜନ୍ତୁଙ୍କର ପାଳନ ପୋଷଣ ଅର୍ଥାତ୍ ସେମାନଙ୍କୁ ସଫା ସୁତୁରା ରଖିବା, ଖାଦ୍ୟ ପାନୀୟ, ଟୀକାକରଣ, ଔଷଧ ଆଦି ସବୁ କାମ କରନ୍ତି। ଜୀବଜନ୍ତୁ ରୋଗରେ ପଡ଼ିଲେ ସେମାନଙ୍କ ପାଇଁ ଥିବା ପଶୁ ଡାକ୍ତରଖାନାକୁ ନେଇଯାଆନ୍ତି। ସବୁ ଜୀବ ଆମ ଇଚ୍ଛା ଅନୁଯାୟୀ ଆମ ସହିତ ରହନ୍ତି ନାହିଁ। କେତେକ ଜୀବ ଘରର କାନ୍ଥ ଓ କୋଣରେ ରହିଥାନ୍ତି। ପଶୁଙ୍କୁ ଛୁଇଁବା ଆଉ ସେମାନଙ୍କ ସହିତ ଖେଳିବା ସମୟରେ ଆମେ ସାବଧାନ ରହିବା ଉଚିତ। ଏହି ସବୁ କଥାର ଧ୍ୟାନ ରଖ ଆଉ ନସୀମା ଭଳି ତୁମେମାନେ ବି ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କ ସହିତ ସାଙ୍ଗ ହୁଅ, କିନ୍ତୁ ସାବଧାନତାର ସହିତ।